ଦାଖା ସ୍କୁଲରେ ସେ ଷ୍ଟାଡିୟମ୍ ତିଆରି ହେଉ କି ଯେଉଁ ଯେଉଁ ପ୍ରୋଜେକ୍ଟ ତାଙ୍କର ପେଣ୍ଡିଂ ଅଛି ସମୟ ଅନୁସାରେ କରିପାରୁନାହାନ୍ତି ସେଗୁଡ଼ାକୁ ସେ କରିଛନ୍ତି ଏବଂ ଯେଉଁଟା ତାଙ୍କର ଅପାରଗତା ଯେଉଁଟା ଆମେ କହିଲୁ ମେଡ଼ିକାଲରେ ଡାକ୍ତର ନାହାନ୍ତି ସେ କଥା ସେ କହୁନାହାନ୍ତି ଡାକ୍ତର ନିଯୁକ୍ତି କଥା କହୁନାହାନ୍ତି 20ଟା ସ୍କୁଲ ଏମିତି ଚାନ୍ଦବାଲି ବ୍ଲକରେ ଅଛି ଯେଉଁଠି ଜଣେ ଜଣେ ଶିକ୍ଷକର ସ୍କୁଲ ଚାଲିଛି କିନ୍ତୁ ଏପଟର 5 ନାଁର 38-52 ଲକ୍ଷ ଟଙ୍କା ଲେଖା ଆପଣଙ୍କ ରଙ୍ଗ ଘଷା ଚାଲିଛି କଲର୍ ହୋଇକି ହରିଲୁଟ୍ ହୋଇ ଚାଲିଛି ତାର କାର୍ଯ୍ୟାଦେଶ କାହା ନାଁର ସରକାରୀ ତହବିଲରୁ ଆସୁଛି ହେଡ଼ମାଷ୍ଟରଙ୍କ ପାଖରୁ ହେଡ଼ମାଷ୍ଟରଙ୍କ ପାଖରୁ ଆସୁଛି ବିଡ଼ିଓଙ୍କ ଆକାଉଣ୍ଟ କିନ୍ତୁ ତାର ୟୁଜର୍ ସାର୍ଟିଫିକେଟ୍ ଆମେ ଯେଉଁଟା କହୁଛୁ ୟୁସି କିଏ ଦେଉଛି ଆପଣମାନେ ପ୍ରଶ୍ନ ପଚାରିବା ଦରକାର ଏବଂ ଶାସକ ଦଳ ମଧ୍ୟ ଆଜି ପାଣ୍ଡିଆନଙ୍କ ଗସ୍ତରେ ହତାଶ କାହିଁକିନା ଶାସକ ଦଳ ଯେଉଁ ଆସିଥିଲେ ଦୀର୍ଘଦିନ ଧରି ବିଜେପି ଡିମାଣ୍ଡ କରିଆସିଛି ଆନ୍ଦୋଳନ କରିଆସିଛି ମେଡ଼ିକାଲ କଲେଜ କଥା ସେ କଥା ପାଣ୍ଡିଆନ ଉଠାଇଲେନି ଆପଣ ସବ୍ଜେଲ କଥା ଚାନ୍ଦବାଲିରେ ସେ କଥା ପାଣ୍ଡିଆନ ଉଠାଇଲେ ନାହିଁ ବିଇଓ ନାହାନ୍ତି ସେ କଥା ପାଣ୍ଡିଆନ ଉଠାଇଲେ ନାହିଁ ସବ୍ ଡିଭିଜନର ଦାବି ଦୀର୍ଘଦିନ ଅଛି ସେ କଥା ପାଣ୍ଡିଆନ ଉଠାଇଲେ ନାହିଁ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଥର ଆସିକି ଶିଳାନ୍ୟାସ କରିଥିଲେ ଚୌଧୁରୀ ଘାଟ ବାଲିଆପାଳ ତ୍ରିନ୍ତର ଯିଏ କହୁଥିଲେ ଧାମଲା ଚାନ୍ଦବାଲି ଆରଡ଼ି ସରକ ପଥରେ ଜୀବ ଯୋଡ଼ି 10 ବର୍ଷ ତଳେ ସେ କଥାକୁ ମଧ୍ୟ ପାଣ୍ଡିଆନ ଟଚ୍ କଲେ ନାହିଁ ଆପଣମାନେ ସମସ୍ତେ ଜାଣିଛନ୍ତି ତେଣୁ ଆମେ କିଛି ନିର୍ଦ୍ଦିଷ୍ଟ ଜିନିଷ ତାଙ୍କଠାରୁ ଆଶା କରିଥିଲୁ ଚାନ୍ଦବାଲିର ଜନସାଧାରଣ ତାଙ୍କଠାରୁ କିଛି ନିର୍ଦ୍ଦିଷ୍ଟ ଜିନିଷ ଆଶା କରୁଥିଲେ ସେ ବିଷୟରେ ସେ ଆପଣଙ୍କୁ ତଥ୍ୟ ଦେବେ କେବଳ ଆମେ ନୋଟ୍ ସିଟ୍ ଯେଉଁଟା କରିଛୁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଯେ ଆପଣ ଜାଣିଥିବେ ଗୋଟେ 1 କୋଟି ପଞ୍ଚାୟତ ହୋଇଥିଲା ଏବଂ ସେଥିରେ ଏଫ୍ଆଇଆର୍ ମଧ୍ୟ ମାନନୀୟ ବିଡ଼ିଓ କରିଥିଲେ ତାପରେ କିଛି ଆକ୍ସନ୍ ହେଲାନି ଆମେ ଆଶା କରୁଥିଲୁ ଯେହେତୁ ଟ୍ରାନ୍ସଫର୍ ଅଛି ଆପଣମାନଙ୍କୁ ଦେବି ଆପଣଙ୍କର 8/4/2021 ମାନ୍ୟବର ଭିଡ଼ିଓ କରିଛି ଏବଂ ସେଥିପାଇଁ ସେ ମଧ୍ୟ ଏଫ୍ଆଇଆର୍ ଦେଇଛନ୍ତି ଯାହାର ପିଏସ୍ କେସ୍ ନମ୍ବର ହେଉଛି ଘୁଷୁରୀ ପିଏସ୍ କେସ୍ ନମ୍ବର ହେଉଛି 137/2023 ଯାହାର ଦେଇଥିଲା ଏଥିପାଇଁ କିଛି ସ୍ୱେଚ୍ଛାସେବୀ ଆଟକାଇ ମାଗିକି ଲୋକାୟତ ପଠାଇଥିଲେ ମାନ୍ୟବର ଲୋକାୟତ ତାଙ୍କ ବିରୁଦ୍ଧରେ 12,000 ପ୍ରାକ୍ତନ ସରପଞ୍ଚ ପ୍ରଭାସ ନାୟକ ପ୍ରାକ୍ତନ ପିଓ ସର୍ବଶ୍ରୀ ପଟ୍ଟନାୟକ ଆପଣଙ୍କର ତାଙ୍କର ଭିଡ଼ିଓ ପ୍ରାକ୍ତନ ଭିଡ଼ିଓ ଏବେ ସର୍କୁଲେଟ୍ କରିଛି 10 ଟଙ୍କା ଲେଖାଏ ଦୃଷ୍ଟାନ୍ତମୂଳକ ଭାବରେ ସେ କହିଥିଲେ ରିକଭରି କରିବା ପାଇଁ ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇଁ ଆମେ ଭାବିଥିଲୁ ମହାସଂଘ 43 ଲକ୍ଷ ଟଙ୍କା ଦୁର୍ନୀତି କରିଛି ଏବଂ ସେଥିପାଇଁ ସେ ମଧ୍ୟ ଏଫ୍ଆଇଆର୍ ଦେଇଛନ୍ତି ଯାହାର ପିଏସ୍ କେସ୍ ନମ୍ବର ହେଉଛି ଘୁଷୁରୀ ପିଏସ୍ କେସ୍ ନମ୍ବର ହେଉଛି 137/2023 ଯାହାର ଜିଆର୍ ହେଉଛି 305/2023 ଏଥିରେ ବିପିଏମ୍ ଷ୍ଟାଲିନ୍ ନାୟକ ଏବଂ ତାଙ୍କର ଏମ୍ବିକେ ଇନ୍ଭଲ୍ଭ ଥିଲେ